ଆପଣ ଜାଣି ରଖନ୍ତୁ, ଧର୍ମଶାଳା ପୋଲିସ ଗୋଟେ ବିରଳ ପୋଲିସ। ଭାରତ ବର୍ଷରେ ଯାହା ସମ୍ବିଧାନରେ ଘଟୁଛି, ସମ୍ବିଧାନ ବାହାରେ ଧର୍ମଶାଳା ପୋଲିସ କାମ କରୁଛି। ଧର୍ମଶାଳା ପୋଲିସର ଗୋଟେ ନୂଆ ସିଆର୍ପିସି ଅଛି, ଧର୍ମଶାଳା ପୋଲିସର ଗୋଟେ ନୂଆ ଆଇପିସି ଅଛି, ସେ ସେଇ କୋର୍ଟରେ ଚାଲୁଛି। ସେ କୋର୍ଟଟା ଜିତୁ ବାବୁଙ୍କ ଡାଇରେକ୍ସନରେ ଧର୍ମଶାଳା ପୋଲିସ ଚାଲୁଛି। ଏଠି ଏଠି ଧର୍ମଶାଳା ପୋଲିସ ଆଗୁଆ ଏଫଆଇଆର କରୁଛି, କିନ୍ତୁ ଆସାମୀକୁ ମାସ ମାସ ଧରି ସାଙ୍ଗରେ ରଖି ବୁଲଉଛି। ଆପଣ ଯଦି ଦେଖିବେ ପୂର୍ବରୁ ସ୍ମିତାରାଣୀ ଘଟଣାରେ ଧର୍ମଶାଳା ପୋଲିସ ସ୍ମିତାରାଣୀ ମୃତ୍ୟୁ ନା ଆତ୍ମହତ୍ୟା ନା ହତ୍ୟା ଖୋଜିବା ପରିବର୍ତ୍ତେ ସ୍ମିତାରାଣୀର ଚରିତ୍ର ସଂହାର କରିଥିଲା। ସ୍ମିତାରାଣୀ କାହା ସାଙ୍ଗରେ ବସିଥିଲେ, କାହା ସାଙ୍ଗରେ ପିକନିକ ଯାଇଥିଲେ, ସେ କଥାକୁ ଧର୍ମଶାଳା ପୋଲିସ ଆଗ ଖୋଜିଥିଲା। ସେଇଭଳି ଭାବରେ ଧର୍ମଶାଳା ପୋଲିସ ଖୋଜୁଛି ସର୍ବେଶ୍ୱର ବେହୁରା କ'ଣ କରନ୍ତି, କ'ଣ କୋଉଠୁ ରୋଜଗାର କରନ୍ତି। ଧର୍ମଶାଳା ପୋଲିସ ଆସାମୀ କି ଖୋଜୁନି, ବମ୍ ଯିଏ ପକେଇ ତାକୁ ଖୋଜୁନି, ତାକୁ ନିଜ ସୁରକ୍ଷାରେ ରଖିଛି, ଧର୍ମଶାଳାରେ ରଖିଛି। ଆମେ ଦାବି କରୁଛୁ ଯଦି ଯାଜପୁର ଏସ୍ପି ତୁରନ୍ତ ରିଲୁ ବେହୁରାଙ୍କର ଏଫଆଇଆର୍ କୁ ଗ୍ରହଣ ନ କରନ୍ତି, ଯଦି ମୁଖ୍ୟ ଏଫଆଇଆର୍ ଭାବରେ ରିଲୁ ବେହୁରାଙ୍କ ଏଫଆଇଆର୍ କୁ ଗ୍ରହଣ ନ କରନ୍ତି, ଆମେ ମଧ୍ୟ ଏସ୍ପି ଅଫିସ କାର୍ଯ୍ୟାଳୟ ଘେରାଉ କରିବୁ, ଅଚଳ କରିବୁ। ଧର୍ମଶାଳା ପୋଲିସର ମନମାନି, ଧର୍ମଶାଳା ପୋଲିସ ଯୋଉ ସ୍ୱତନ୍ତ୍ର ସିଆର୍ପିସି ଆଇପିସି କୋର୍ଟରେ ଚାଲିଛି, ତାକୁ ମଧ୍ୟ ଆମେ ଜବାବ ଦେବୁ। ଆଗାମୀ ଦିନରେ ଧର୍ମଶାଳା ପୋଲିସ ଏଠି ଚଳିପା ଏଇ ଯୋଉ ଜିତୁ ବାବୁ ସିଆର୍ପିସି ଆଇପିସିରେ ଚଳିପାରିବ ନାହିଁ।